ଦେଖନ୍ତୁ ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁରରେ 8 ଏକର ପରିମିତ ଅଞ୍ଚଳରେ ଜାରି ରହିଛି ତୈଳ ଓ ନ୍ୟାଚୁରାଲ ଗ୍ୟାସ ସନ୍ଧାନ ପ୍ରକ୍ରିୟା ଏବଂ ଏ ନେଇକି ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଇନଷ୍ଟାଲେସନ ଯାହା ରହିଥିଲା ରିଗ୍ ମେସିନ୍ର ତାହା ଗୋଟେ ସପ୍ତାହ ପୂର୍ବରୁ ହୋଇଥିଲା ଏବଂ ପୁରା ଇନଷ୍ଟାଲେସନ ପରେ ଆଜି ବିଧିବଦ୍ଧ ଭାବରେ ଡ୍ରିଲିଂ ପ୍ରକ୍ରିୟା ହେବ ଏବଂ ଆମେମାନେ ଜାଣିଛେ ଯେ ଯେତେବେଳେ ଗୋଟିଏ ଅଏଲର ସନ୍ଧାନ ହୁଏ ବା ତୈଳର ସନ୍ଧାନ ହୁଏ ନ୍ୟାଚୁରାଲ ଗ୍ୟାସର ସନ୍ଧାନ ହୁଏ ସେତେବେଳେ ତିନୋଟି ପ୍ରସେସରେ ଏଠି କାମ ହୁଏ ଯେମିତିକି ପ୍ରଥମେ ହେଉଛି ଡ୍ରିଲିଂ ତାପରେ ଟେଷ୍ଟିଂ ଏବଂ ତାପରେ ଯାଇକି ପ୍ରଡକ୍ସନ୍ ତେଣୁ ଆଜି ଯେହେତୁ ଡ୍ରିଲିଂ ଆରମ୍ଭ ହେବ ଏବଂ ସେଥି ନେଇକି ସମସ୍ତ ପ୍ରକାର ଯେଉଁ ପ୍ରସ୍ତୁତି ରହିଛି ଶେଷ ହୋଇଛି ଏବଂ ଗୋଟେ ସେରିମୋନି ମାଧ୍ୟମରେ ଅଏଲ୍ ଇଣ୍ଡିଆକୁ ଆରମ୍ଭ କରିବ ଏବଂ ଯେଉଁ ମାନେ ରହିଛନ୍ତି ଏଠିକାର ସ୍ଥାନୀୟ ନେତା ବା ମନ୍ତ୍ରୀ ଯେମିତିକି ସମୀର ଦାସ ରହିଛନ୍ତି ତୁଷାରକାନ୍ତି ବେହେରା ରହିଛନ୍ତି ଅନ୍ୟ ପୁରୀ ଜିଲ୍ଲାପାଳ କୁହନ୍ତୁ ଏସ୍ପି କୁହନ୍ତୁ ଏବଂ ଅନ୍ୟ ଅଧିକାରୀମାନେ ଏବଂ ଅଏଲ୍ ଇଣ୍ଡିଆ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ ଆପଣ ଏଇ ଚିତ୍ର ମଧ୍ୟ ଦେଖାଉଛନ୍ତି ସନାତନ ଯେ ଯେଉଁ 140 ଫୁଟର ଉଚ୍ଚ କ୍ଷମତା ସମ୍ପନ୍ନ ରିଗ୍ ମେସିନ୍ ରହିଛି ତାହା ଇନଷ୍ଟାଲେସନ୍ ସରିଛି ଏବଂ ଅନ୍ୟାନ୍ୟ ମେସିନ୍ ଗୁଡ଼ିକ ଦେଶର ପ୍ରାୟ 50ରୁ ଉର୍ଦ୍ଧ୍ୱ ଅତ୍ୟାଧୁନିକ ମେସିନ୍ ଏଠି ନିୟୋଜିତ ହୋଇଛି କାର୍ଯ୍ୟରେ ଏବଂ ପୁରା 2275 ମିଟର ପର୍ଯ୍ୟନ୍ତ ଖନନ ହେବ ପରେ ଜଣାପଡ଼ିବ ଯେ ପ୍ରକୃତରେ ଏଠି ଅଏଲ୍ ଏବଂ ନ୍ୟାଚୁରାଲ ଗ୍ୟାସ୍ ମିଳିବ ନା ନାହିଁ କେତେ ମିଳିବ ଏବଂ ଯେଉଁ ଡ୍ରିଲିଂ ରହିବ ତିନୋଟି ପ୍ରକ୍ରିୟାରେ ଡ୍ରିଲିଂ ହେବ ଗୋଟେ କଣ୍ଡକ୍ଟର ପ୍ରୋସେସ୍ ଗୋଟେ ଆଇସୋଲେସନ୍ ପ୍ରୋସେସ୍ ଏବଂ ଶେଷଟି ହେଉଛି ଅଏଲ୍ ଷ୍ଟ୍ରିଂ ପ୍ରୋସେସ୍ ଏବଂ ଏ ତିନୋଟି ପ୍ରୋସେସ୍ ପରେ ଯେତେବେଳେ ପୁରା ଅଏଲ୍ ଏବଂ ନ୍ୟାଚୁରାଲ ଗ୍ୟାସ୍ ସନ୍ଧାନ ନେଇକି ମିଳିବ ସେତେବେଳେ ପାଖାପାଖି 65 ଦିନରୁ 90 ଦିନ ଲାଗିଯାଇଥିବ ଏବଂ ଖନନକାରୀ ସଂସ୍ଥା ଯେଉଁ କୁଇପର ରହିଛି ସେ ଖନନ କରିକି ହ୍ୟାଣ୍ଡଓଭର କରିବ ଅଏଲ୍ ଇଣ୍ଡିଆକୁ ଏବଂ ଅଏଲ୍ ଇଣ୍ଡିଆ ଯେଉଁ ଅଏଲ୍ ଉତ୍କଳନ କରିବା ପ୍ରକ୍ରିୟା ଆରମ୍ଭ କରିବ ଏବଂ ଯେଉଁ ପ୍ରକ୍ରିୟା ରହିବ ତିନୋଟି କଣ୍ଡକ୍ଟର କୁହନ୍ତୁ ଆଇସୋଲେସନ୍ କୁହନ୍ତୁ ବା ଅଏଲ୍ ଷ୍ଟ୍ରିମ୍ କୁହନ୍ତୁ ଏ ତିନୋଟି ପ୍ରକ୍ରିୟାରେ ଯେତେବେଳେ ଖନନ ହେବ ମଝିରେ ମଝିରେ ଜିଓଲୋଜିକାଲ ଟେଷ୍ଟ ମଧ୍ୟ ହେବ ଯେଉଁ ସାମ୍ପଲ ଗୁଡ଼ିକ ବାହାରିବ କଟିଂସର ସାମ୍ପଲ ଗୁଡ଼ିକ ତାକୁ ଟେଷ୍ଟ କରାଯିବ ଏବଂ ସେଇ ଟେଷ୍ଟରୁ ଜଣାପଡ଼ିବ ଅଏଲ୍ ଏବଂ ନ୍ୟାଚୁରାଲ ଗ୍ୟାସ୍ ପ୍ରକୃତରେ ଏଠାରେ ଅଛି ନା ନାହିଁ ତେବେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କଣ୍ଡକ୍ଟର ପ୍ରୋସେସ୍ ରହିଛି 17.5 ଇଞ୍ଚର ହୋଲ୍ ହେବ ପାଖାପାଖି 13.5 ଇଞ୍ଚର କେସିଂ ହେବ ଏବଂ ଆଇସୋଲେସନ୍ ପ୍ରକ୍ରିୟାରେ 12.5 ଇଞ୍ଚର ହୋଲ୍ 9.5 ଇଞ୍ଚର କେସିଂ ଏବଂ ଅଏଲ୍ ଷ୍ଟ୍ରିଂ ପ୍ରକ୍ରିୟାରେ ଲାଷ୍ଟକୁ 8.5 ଇଞ୍ଚର ହୋଲ୍ ଏବଂ  5.5 ଇଞ୍ଚ ପାଖାପାଖିର କେସିଂ ହେବ ଏବଂ ସେ ଜାଗାଗୁଡ଼ିକ ଯେଉଁ ଜାଗାରେ ଖନନ ହେବ ସେଗୁଡ଼ିକ ସିମେଣ୍ଟିଂ କରି ଦିଆଯିବ ସେ ବୋରିଂ ଗୁଡ଼ିକ ସିମେଣ୍ଟିଂ କରିଦିଆଯିବ ଯାହାଫଳରେ କି ତାହା ସଂରକ୍ଷିତ ରହିପାରିବ ଏବଂ ଯେଉଁ କାଦୁଗୁଡ଼ିକ କଢ଼ା ଯାଇଥିବ ତାକୁ ମଧ୍ୟ ଏଠି ତିନୋଟି ଏସ୍ପିକ୍ ବା ପଣ୍ଡ ମାଧ୍ୟମରେ ସଂରକ୍ଷିତ କରାଯାଇଛି କାହିଁକିନା ସେ କାଦୁଅ ପୁଣି ଥରେ ୟୁଜ୍ ହେବ ଏବଂ ସେହି କାଦୁଅକୁ ସେମାନେ ଯେଉଁ ରହିଛି ଡ୍ରିଲିଂ ଷ୍ଟିକ୍ ମାଧ୍ୟମରେ ତା ଭିତରକୁ ଛାଡ଼ିବେ ଏବଂ ଯେମିତିକି ଆମେ ଜାଣିଛେ ଯେ ଯେହେତୁ କ୍ରୁଡ୍ ଅଏଲ୍ ବାହାରିବା ନେଇକି ପୁରା ସ୍ଥିତି ସ୍ପଷ୍ଟ ହେବ 65 ଦିନରୁ 90 ଦିନ ଭିତରେ ଏବଂ ପୁରା 2 ବର୍ଷ ଯାଇକି ଏଇ ଯେଉଁ ଜାଗା ଏଠି ଲିଜ୍ ନିଆଯାଇଛି ପୁରା ପ୍ରକ୍ରିୟା ଜାରି ରହିବ 2 ବର୍ଷ ପର୍ଯ୍ୟନ୍ତ ଏବଂ ଯଦି ଏଠି ଅଏଲ୍ ବାହାରୁଛି ବା କ୍ରୁଡ୍ ଅଏଲ୍ର ସନ୍ଧାନ ହେଉଛି ତାହେଲେ ନିଶ୍ଚିତ ପକ୍ଷରେ ପୁରୀ ଜିଲ୍ଲା ପାଇଁକି ଖୁସିର ଖବର ହେବ ଓଡ଼ିଶା ପାଇଁକି ମଧ୍ୟ ଖୁସିର ଖବର ହେବ ଓଡ଼ିଶା ପାଇଁର ପ୍ରଥମ ଥର ହେବ ଆମେ ଜାଣିଛେ ଯେ ଅଏଲ୍ ଇଣ୍ଡିଆ ପୂର୍ବରୁ 5ଟି ବ୍ଲକରେ ସନ୍ଧାନ କରିଥିଲା ଅଏଲ୍ ଏବଂ ନ୍ୟାଚୁରାଲ ଗ୍ୟାସ୍କୁ ସେସ୍ମିକ୍ ସର୍ଭେ ଜରିଆରେ ଜଣାପଡ଼ିଥିଲା ଯେ ରାଜ୍ୟର 5ଟି ବ୍ଲକରେ ଏମିତି ରହିଛି ଯେହେତୁ ପୁରୀରେ 3ଟି ସ୍ଥାନରେ ଯେମିତିକି ଗୋପ ଏବଂ ଗୋପର 2ଟି ବ୍ଲକ ଯେମିତିକି କୁସୁପୁର ଏବଂ ଚିତ୍ରା ଏବଂ ତାପରେ ଅସ୍ତରଙ୍ଗରେ ମଧ୍ୟ ସନ୍ଧାନ ହୋଇଛି ଏବଂ ସେଠି ମଧ୍ୟ ଏଭଳି ପ୍ରକ୍ରିୟାରେ ପ୍ରକୃତରେ ନ୍ୟାଚୁରାଲ ଗ୍ୟାସ୍ ଅଛି ନା ନାହିଁ ସନ୍ଧାନ କରାଯିବ ସେସ୍ମିକ୍ ସର୍ଭେ ଏବଂ ଯେଉଁ ସଏଲ୍ ସର୍ଭେ ପରେ ଇଏ ଯେଉଁ ପ୍ରକ୍ରିୟା ଜାରି ରହିଛି ଯେହେତୁ ଇଏ ଡ୍ରିଲିଂ ପ୍ରକ୍ରିୟା ଆଜି ପୁରା ବିଧିବଦ୍ଧ ଭାବରେ ହେବ ଏବଂ ଏଠି ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଯେଉଁ ରହିଛି ତାହା ମଧ୍ୟ ଏଠି ରଖାଯାଇଛି ଏବଂ ଗୋଟିଏ ଯେତେବେଳେ ଇକୋ ଫ୍ରେଣ୍ଡଲି ଉପାୟରେ ଏଠି କାର୍ଯ୍ୟ କରାଯାଉଛି କାରଣ ଅନେକ ସମୟରେ ଲୋକଙ୍କର ଥାଏ ଧାରଣା ଯେ ଯଦି କିଛି ମେସିନାରିଜ ୟୁଜ୍ ହେଉଛି ବା ଏଠି କିଛି ଲିକ୍ୱିଡ୍ ୟୁଜ୍ ହେଉଛି ତାହାର ପ୍ରଭାବ ପଡ଼ିପାରେ କିନ୍ତୁ ଯାହା ଅଏଲ୍ ଇଣ୍ଡିଆ ଅଧିକାରୀମାନେ ସୂଚନା ଦେଉଛନ୍ତି ଏମିତି କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ସମସ୍ତ କଥା ଇକୋ ଫ୍ରେଣ୍ଡଲି ମାଧ୍ୟମରେ ହିଁ ହୋଇପାରିବ ତେଣୁ ନିହାତି ପକ୍ଷରେ ସମସ୍ତଙ୍କର ଆଶା ରହିଛି ଯେ ଏଠି ଅଏଲ୍ର ସନ୍ଧାନ ମିଳୁ ପୁରୀ ଜିଲ୍ଲା ଗୋପ
तेलर हब पाल्टू बाथि नेचुरल गैस बाहर द्वारा जो सामाजिक अर्थनैतिक अभिवृद्धि घटू ये समस्त कथा को समस्त अपेक्षा रही कहीं जेहेतु ये प्रथम थर कि ओडिशार हम एवं पूरी जिला गो पर हम समस्त गोटे बड़ घटना और एथिकार जो सिनारियो रही प्रेजेंट सिनारियो ताकांश बदल जबार आशा रो जो देशर तैल आवश्यकता रही तैल आवश्यकता को ये पूरा कर एवं कौटी ना कौटी जिते बड़े तैल उत्पादन प्रक्रिया आरंभ हम से समस्त निहाती पक्ष ये गोटे बड़ कथा बोली सामना को आसब एवं आम जमी जाणीचे जे आठ एकर जमी लीज नि जो मैंने लीज रे जमी को से अपेक्षा कर रही प्रकृत जो जमी रही के मात्र उपयोग हो पार्टी एवं सेटअप कार्य सरची आसाम सब अभिज्ञ कारीगर मैंने रही दिल्लीर कुप संस्था पक्षर खनन हो जो बेंटेनाइट और पानीर मिश्रण रही ड्रिलिंग जिते ड्रिलिंग रे से ड्रिलिंग स्टिक माध्यम रे ता भीतर को बेंटेनाइट एवं पानी और जो कादुअर सम्मिश्रण से भीतर को जीव एवं जो कटिंग्स गुड़ाक रोज से सांपल्स गुड़क आकु पारादीप रिफाइनरी टेस्ट करा से ही जमापड़ जो प्रकृत में ऑयल एंड नेचुरल गैस अच्छी ना नहीं के तादरु ही ऑयल इंडिया अनुमान करिवो जे एठी केते परिमाण रे उत्पादन हो पार एवं जदि बेनिफिटेड हुए तेबे एठी अन्य प्रक्रिया गुड़ आरंभ हे एवं ए सेटअप सब ये सब रिकवर हो जो एक्स मास ट्री पाइप रही से पाइप को लगे दीजिए जहाद्वारा कि तैल उत्तोलन करा तबे अपेक्षा जेहेतु आज दिन गोटाए कार्यक्रम रही विधिवत भाव में खनन प्रक्रिया आज आरंभ हे समस्ते से समय को अपेक्षा कर खनन आरंभ हे और कते शीघ्र खनन सर जेहेतु सूचना रोचे 65 दिन रु 90 दिन भितर खनन सर एवं स्पष्ट हो चित्र जे प्रकृत ये तैल उत्पादन हो पार कि ना जहाँ समस्त अपेक्षा रही पुरी जिला गोप ब्लॉक रु वीडियो जर्नलिस्ट सनातन प्रियदर्शन महांती अर्गस न्यूज़।